ଭାଇନା ଏଇଟାରେ କ'ଣ ଅଛି? ମଦ। କେତେ ଟଙ୍କା ଏ ମଦଟା? 200 ଟଙ୍କା। କେମିତି କ'ଣ ଦଉଛ? ଚକୋଲେଟ୍ ଦେନେ ମଦ ଦଉଛ? ଆଉ ପଇସା ଦେନେ? ଚିକେନ ଭାତ ଦବ ଆଉ ମଦ ଦବ? ଏଇଟା କି ମଦ? ନା ନା ଏଇଟା ଯୋଉ ମଦର ନାଁ କ'ଣ? କି ମଦ? ବିୟର ଏଟା ମଦ ବିୟର ତାନେ ଏଟା। ଭାଇ ବିୟର ଟଙ୍କା କେତେ ଟଙ୍କା? 200 ଟଙ୍କା। ଟିକେ କମ୍ ହବ ନା? କମ୍ ଭାଇ ହବ ନା? ଟିକେ ଗିଲାସର ଗଡ଼େଇ ଦବ ନା? ହଉ କେମିତି ମଦ ପିଅନ୍ତି ଭାଇ? କେମିତି ମଦ ପିଅନ୍ତି କହିଲ? ପିଇ ସାରିଲା ପରେ କେମିତି କଥା ହବା? ଆଉ ଗଡ଼ିବୁ କର? ତଳେ ଗଡ଼ନ୍ତି ଭାଇ ମଦ ପିଇ କେମିତି? ଟିକେ ଗଡ଼ିକି କହିଲ? ଭାଇ ଗଡ଼ୁନ ଟିକେ ମଦ ପିଇ କର ଗଡ଼ନ୍ତି? ଆଉ ଟିକେ ଭାଇ ଗଡ଼ୁନ? ଆଉ ମଦ ପିଇ ଚାଲନ୍ତି କେମିତି ଭାଇ? ଭାଇ ଭାଇ ମଦ ପିଇ କେମିତି ଗଡ଼ନ୍ତି କୁହନି ଟିକେ? ଭାଇ କୁହ ମଦ ପିଇ କର ଗଡ଼ନ୍ତି କହିଲ? ଗଡ଼ିକି କହିଲ ଟିକେ ଭାଇ? କୁହ ଟିକେ ଗଡ଼ିକି? କୋଉଁ ଗଡ଼ନ୍ତି? ଯେଉଁ ମଦୁଆ ମାନେ କୋଉଁ ଗଡ଼ନ୍ତି କୁହ? ଏମିତି ଗଡ଼ନ୍ତି?